ओंकार नमस्कार फ्रेंड्स ओंकार उड़िया चैनल आपण मन को स्वागत फ्रेंड्स जदि कोनसी स्त्री रो ମହମାୟାରେ ଆପଣ ସମ୍ପୂର୍ଣ୍ଣ ଛଣ୍ଡି ହୋଇପଡ଼ିଛନ୍ତି ତାର ରୂପ ସୌନ୍ଦର୍ଯ୍ୟରେ ଆପଣ ଏଭଳି ବିଚଳିତ ଛଟପଟ ହେଉଛନ୍ତି ବେଶୀ ନହେଲେ ବି ତାକୁ ଗୋଟେ ଥର ଆପଣ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ମାତ୍ର ସେ ସୁଯୋଗ ସେ ସ୍ତ୍ରୀ ଆପଣଙ୍କୁ ଦେଉନାହିଁ ତେବେ ଏହି ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଗୋଟେ ଥର କରିନିଅନ୍ତୁ ସେ ଆପଣଙ୍କୁ ଯାଚିକରି ହିଁ ଦେବ ଆପଣଙ୍କୁ ମାଗିବାର ଆବଶ୍ୟକ ନାହିଁ ଯଦି ପୂର୍ବରୁ ଅନେକ ଗୁଡ଼ିଏ ତନ୍ତ୍ରମନ୍ତ୍ର ବଶୀକରଣ ବିଦ୍ୟାର ସହାୟତା ନେଇକରି କୌଣସି ସୁଫଳ ପାଇପାରୁନାହାନ୍ତି ତେବେ ଶେଷକ୍ତ ଭାବରେ ଏହି ବ୍ରହ୍ମାସ୍ତ୍ର ବଶୀକରଣ ବିଦ୍ୟାର ସହାୟତା ନିଅନ୍ତୁ ଦେଖିବେ ଚମତ୍କାର ଢଙ୍ଗରେ ସେ ସ୍ତ୍ରୀ আপোনাৰ অৱশ্যত স্বীকাৰ কৰি আপোনাৰ তন্ত্ৰ মোহন জালেৰে ছি হৈ হৈ পাৰিব এটা আপোনাৰ কথা অনুসাৰে পৰিচালিত হব আপোনাৰ আশা প্ৰত্যাশাৰ আদৌ অভাৱ ৰন্ত্ৰ প্ৰয়োগ মাধ্যমেৰে তাৰ মন মস্তিষ্ক ইন্দ্ৰিয়ৰ সমস্ত চাবিকাঠি আপোনালোক পাখে ৰহিব ৰিমোট কণ্ট্ৰোল যে আপোনাৰ পৰিচালিত কৰোঁ এই আদেশ দলে কাৰবাৰ হব আপোনাৰ কথা অনুসাৰে বসিব উঠিব আপোনাক যোন ভাৱে নিৰ্দেশ কৰিব ভাৱে পালন কৰিব কি ৰাতি কি দিন যেতিয়া আপোনাৰ যোন স্থানক ডকেইবে সেই স্থান সেই হাজিৰ হব এই শক্তিশালী তন্ত্ৰুক্ত প্ৰয়োগটোক সম্পাদন কৰিব বিচেছ কৌশল সামগ্ৰীৰ আৱশ্যক নাই কি কোন বিশেষ মন্ত্ৰ পাঠ নাই কেৱল ভিডিঅ'টো গভীৰ ভাৱে অনু কলে এই শক্তিশালী তন্ত্ৰুক্ত প্ৰয়োগৰ যি গুঢ় ৰহস্য আপোন তাহিপ পাৰিব এবং সেই অনুসারে আপনার প্রয়োগ করি যেকোন স্ত্রী হো অথবা ঝিউ হোক ববি আপনার খুব সহজে নিজের হাত মুঠাও আনিকি সমস্ত গুপ্ত অভিষ্ট পূর্ণ করেপারে তেম এই বসিকণ প্রয়োগটিকে আপনার সহ উপস্থাপন করা পূর্ব ক্ষুদ্র নিবেদন যদি আপনার আজ প্রথমবার করি চ্যানেলের পাঠ দিয়েছেন এবং এইভাবে কন্টেটর আপনার রুচি রে চ্যানেল করে সবসক্রাইব বটন ক্লিক করে বেল আইকন ক্লিক করে এবং অল নোটিফিকেসনার ক্লিক করে চ্যানেলটিকে সবসক্রাইব করে নিভলকি আপনার যেত আপনার সেবায় এইভাৱ তন্ত্ৰমন্ত্ৰ ভিডিঅ' অপলোড কৰোঁ তাৰ সৰ্বপ্ৰথম নোটিকেশ্যন আপোনাৰ পহঁচিব সেই সব আপোনাৰ সৰ্বদূহ দেখিকি কিছু জ্ঞান আৰণ কৰি পাৰিব ফ্ৰেণ্ডছ এবু নজৰ পকেবা এই শক্তিশালী তন্ত্ৰুক্ত প্ৰয়োগ যা মাধ্যমৰে কি যদি কৌণি স্ত্ৰী ৰূপ সৌন্দৰ্য আপোনাক বিচলিত বিমোহিত কৰি ৰখুচি ৰাতি দিন আপোনাক ছটপট কৰি ৰখুচি তুমি আপুনি গোটেই থৰ নিজে পাইপ চেষ্টা কৰকাৰ কলা কৌশল জ্ঞান আপনার প্রয়োগ করুক তাকে তার মনকু কি মাত্র সেই স্ত্রী যদি তার অর্ধত্যামে উদগ্র পনিয়ারে এভি জিতখর হয়ে থাকে এভি স্বেচ্ছাচারিত হয়ে থাকে কি সে আপনার মনর ভাষাকে বুঝিপা নাই তবে এই তন্ত্রক্ত প্রয়োগ করি দেখুন রিমোট কন্ট্রোল জরিয়ায় আপনার তাকে নিয়ন্ত্রণ করে পেবে আপন কথা অনুসার সে পরিচালিত হব আপনার তা ତାକୁ ଅକ୍ଳରେ ପ୍ରାପ୍ତ କରିପାରିବେ ଏହି ପ୍ରୟୋଗଟିକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ମାତ୍ର ଆପଣଙ୍କୁ ତିନି ଗୋଟିଏ ଜିନିଷର ଆବଶ୍ୟକ ପ୍ରାଥମିକ ଭାବରେ ଏକ ଲେମ୍ବୁକୁ ଆପଣମାନେ ସଂଗ୍ରହ କରିବେ ଯେଉଁଥିରେ କି ଆପଣ କୌଣସି ଦାଗ ନଥିବ ସମ୍ପୂର୍ଣ୍ଣ ଚିକ୍ ଚିକ୍ ଆପଣ ଗୋଟିଏ ଲେମ୍ବୁକୁ ପ୍ରାଥମିକ ଭାବରେ ସଂଗ୍ରହ କରିବେ ଏବଂ ଏହାର ପରବର୍ତ୍ତୀ ଜିନିଷ ହେଉଛି ଆପଣ ଦୁଇ ଗୋଟିଏ ଲବଙ୍ଗକୁ ସଂଗ୍ରହ କରିବେ ଯାହାର ଫୁଲ ଥିବ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ ଏହିଭଳି ଦୁଇ ଗୋଟିଏ ଲବଙ୍ଗ ଏବଂ ଏକ କଳା ମାର୍କର ପେନ୍ ଯାହାକି ପୂର୍ବରୁ କୌଣସି ସ୍ଥାନରେ ଲେଖାହେଉନଥିବ ଆପଣଙ୍କ ପାଖରେ ଥିବା ପୁସ୍ତକ ଦୋକାନରୁ ଆପଣମାନେ ଗୋଟିଏ କଳା ମାର୍କର ପେନ୍କୁ ସଂଗ୍ରହ କରିବେ ଏହିଭଳି ଭାବରେ ତିନି ଗୋଟିଏ ଜିନିଷକୁ ଆପଣ ସଂଗ୍ରହ କରିସାରିଲା ପରେ ଯେକୌଣସି ଶନିବାର ଦିନର ରାତ୍ର ସମୟରେ ଯେତେବେଳେ ଗୃହର ସମସ୍ତ ସଦସ୍ୟମାନେ ଖାଇପି ଶୋଉଛନ୍ତି ବାତାବରଣ ଏକଦମ ଶାନ୍ତ ସ୍ନିଗ୍ଧ ହୋଇଯାଉଛି କୌଣସି କଳାହ ନାହିଁ ସେହିଭଳି ଏକ ମୁହୂର୍ତ୍ତରେ ଆପଣ ନିଜର ଗୃହରେ ବସିକିରି ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରନ୍ତୁ ଗୋଡ଼ ହାତ ମୁଖ ଧୋଇକରି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁକ୍ତ ହୋଇକରି ଏକ କଳା ଆସନ ପକାଇକରି ଆପଣ ଉତ୍ତର ଦିଗ ମୁଖ କରିକିରି ବସନ୍ତୁ ଏବଂ ଆପଣଙ୍କ ସାମ୍ନାରେ ଏଇ ତିନି ଗୋଟିଏ ଜିନିଷ ରଖନ୍ତୁ ଅର୍ଥାତ୍ କଳା ମାର୍କର ପେନ୍ ଦୁଇ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ ଯାହାରକି ଫୁଲ ଅଛି ଏବଂ ଗୋଟିଏ ସବୁଜ ରଙ୍ଗର ହେଉ କିମ୍ବା ହଳଦିଆ ରଙ୍ଗର ହେଉ ଦାଗ ପଡ଼ିନଥିବା ଚକଚକ୍ କରୁଥିବା ଏକ କାଗଜ ଲେମ୍ବୁ ଏତିକି ରଖନ୍ତୁ ଏବଂ ଆପଣଙ୍କର ଗୃହ ଭିତରେ ଦୁଇ ଗୋଟିଏ ଅଗରବତୀକୁ ଜାଳି ଦିଅନ୍ତୁ ଯାହାକି ଆପଣଙ୍କର ମାନସିକ ଏକାଗ୍ରତା ସୃଷ୍ଟି କରିବ ଯେତେବେଳେ କି ଆପଣଙ୍କର ମାନସିକ ସ୍ତରରୁ ଯେଉଁ ଏହି ତନ୍ତୋକ୍ତ ପ୍ରକ୍ରିୟା ବାହାରିବ ଯେଭଳି କି ଯାଇକିରି ସେ ସ୍ତ୍ରୀର ମନ ମସ୍ତିଷ୍କ ଇନ୍ଦ୍ରିୟ ପର୍ଯ୍ୟନ୍ତ ପହଞ୍ଚିବ ସେଇଭଳି ଏକ ମନମୁଗ୍ଧକର ଆଧ୍ୟାତ୍ମିକ ପରିବେଶ ଆପଣ ସେ ଗୃହ ଭିତରେ ସୃଷ୍ଟି କରି ନିଅନ୍ତୁ ଏଇଭଳି ଭାବରେ ଆପଣଙ୍କ ପ୍ରାରମ୍ଭିକ କ୍ରିୟା କରିସାରିଲା ପରେ ନିଜର ଯିଏ ଆରାଧ୍ୟ ଦେବାଦେବୀ ଅଛନ୍ତି ଯାହାକୁ ଆପଣ ଭକ୍ତି କରନ୍ତି ସେ ଶିବ ହୁଅନ୍ତୁ ଶନିଶ୍ଚର ହୁଅନ୍ତୁ ବଜରଙ୍ଗବାଲି ହନୁମାନ ହୁଅନ୍ତୁ ମାତା ଦୁର୍ଗା ହୁଅନ୍ତୁ ଯେ ଆପଣଙ୍କର ଇଷ୍ଟ ଦେବାଦେବୀ ଅଛନ୍ତି ତାଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ ଏବଂ ତାଙ୍କର ମୂଳ ମନ୍ତ୍ରଟିକୁ ଏଗାର ବାର ଉଚ୍ଚାରିତ କରନ୍ତୁ ଯଦି ଆପଣ ମହାଦେବଙ୍କର ଭକ୍ତ ଓ ନମ শিৱ এঘাৰ থাকৰ কুঁহু হনুমানকৰ ভক্ত হৈছিলে ঔং হং হনুমতে নমহা এঘাৰ থৰ কু শনিশ্বৰ ভক্ত ঔং শং শনিশ্বৰায় নম ই এঘাৰ থাকৰ কুঁহু কিৰ্গাংৰ যদি আপোনাৰ ভক্ত তে ঔং ডুং দুৰ্গা নম ইৰ কুতো এই ভৰি ভাৱে আপোনাৰ ইষ্ট দেৱ কি দেৱী ଗଭୀର ଭାବରେ ଚିନ୍ତା କରିକି ତାଙ୍କର ମୂଳମନ୍ତ୍ରଟିକୁ ଏଗାର ଥର ପଢ଼ିସାରିଲା ପରେ ଏହି କାଗଜ ଲେମ୍ବୁଟିକୁ ଉଠାଇ ଆଣନ୍ତୁ ତାର ଗୋଟେ ପଟରେ ସମ୍ପୃକ୍ତ ସ୍ତ୍ରୀଙ୍କର ନାମଟିକୁ ଲେଖନ୍ତୁ ଯେଉଁ ଡାକନାମ ଉପନାମ ଜାଣିଛନ୍ତି ତାଙ୍କୁ ଲେଖନ୍ତୁ ଏବଂ ତାର ଟିକେ ଅପରପାର୍ଶ୍ୱରେ ଆପଣଙ୍କ ନାମଟିକୁ ଲେଖନ୍ତୁ ଲେଖିବା ପାଇଁ ଆପଣ ସେ କଳା ମାର୍କର ପେନ୍କୁ ବ୍ୟବହାର କରିବେ ଏହିଭଳି ଭାବରେ କାଗଜ ଲେମ୍ବୁର ଦୁଇ ପଟରେ ଦୁଇ ଜଣଙ୍କର ନାମକୁ ଲେଖି ସାରିଲା ପରେ ତାଙ୍କର ନାମ ଉପରେ ଆପଣ ଗୋଟିଏ ସେ ଯେଉଁ ସ୍ଵୟଂସମ୍ପୂର୍ଣ୍ଣ ଲବଙ୍ଗ ରଖିଛନ୍ତି ସେ ସ୍ଵୟଂ ସମ୍ପୂର୍ଣ୍ଣ ଲବଙ୍ଗରୁ ଆପଣ ଗୋଟିଏ ତାଙ୍କ ନାମ ଉପରେ ଫୁଟାଇ ଦିଅନ୍ତୁ ଏବଂ ଆପଣଙ୍କର ନାମ ଉପରେ ଆଉ ଗୋଟିଏ ଲବଙ୍ଗଙ୍କୁ ସେଇଠି ଫୁଟାଇ ଦିଅନ୍ତୁ ଏହିଭଳି ଭାବରେ ଦୁଇ ଗୋଟିଏ ଲବଙ୍ଗଙ୍କୁ ଦୁଇ ଗୋଟିଏ ନାମ ଉପରେ ଫୁଟାଇ ସାରିଲା ପରେ ସେହି କାଗଜଟିକୁ ନିଜର ଦକ୍ଷିଣ ହସ୍ତ ମୁଠାରେ ଧରିକିରି ଆପଣ ସମ୍ପୃକ୍ତ ସ୍ତ୍ରୀଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ ଯେଭଳି କି ସେ ଆପଣଙ୍କ ପାଖକୁ ଆସୁଛନ୍ତି ତାଙ୍କ ସହ ଆପଣଙ୍କ ଯେଉଁ ସମ୍ପର୍କ ସ୍ଥାପନ ହେବା କଥା ତାହା ସମ୍ପୂର୍ଣ୍ଣ ଭାବରେ ରୂପାୟିତ ନେଉଛି କାଳ୍ପନିକ ସ୍ତରରେ ତାଙ୍କ ସହ ମିଳାମିଶାର ଚିତ୍ରକୁ ଅଙ୍କନ କରନ୍ତୁ ଏବଂ ତାଙ୍କ ସହ ଏକ ଗଭୀର ନିର୍ବିଷ୍ଟ ପ୍ରେମ ଭାବର ସ୍ଥିତିକୁ ନିଜ ମନ ମଧ୍ୟକୁ ଆଣନ୍ତୁ ଏହିଭଳି ଭାବରେ କାଳ୍ପନିକ ସ୍ତରରେ ତାଙ୍କ ସହ ସମସ୍ତ ସମ୍ପର୍କର ଯୋଗସୂତ୍ର ରକ୍ଷା କରିସାରିଲା ପରେ ସେହି କାଗଜଟିକୁ ଏକ କଳା କପଡ଼ାରେ ବାନ୍ଧିକରି ଆପଣଙ୍କର ଟକିଆ ତଳେ ରଖିଦିଅନ୍ତୁ ଏବଂ ଯାତ୍ର ସାରା ଶୟନ କରନ୍ତୁ ଆପଣ ଯେଉଁଭଳି ସ୍ଥିତିରେ ଅଛନ୍ତି ସେହିଭଳି ସ୍ଥିତିରେ ଶୟନ କରନ୍ତୁ ବସ୍ତ୍ର ବଦଳାଇବାର ଆବଶ୍ୟକ ନାହିଁ ତାଙ୍କରି ଧ୍ୟାନରେ আপোনাৰ সম্পূৰ্ণ ভাৱে শৈয তাৰ আপোনাৰ ইষ্ট দেৱতা কি দেৱীৰ ধ্যান কৰোঁ এইভাৱ ভাৱে আপোনালোকৰ ৰাত্ৰ পাহগলা আপোনাৰ ସ୍ନାନ ଶୌଚ ଶୁଦ୍ଧପୁକ୍ତ ହୋଇକରି ସେହି ପୁଟଲାଟିକୁ ନେଇକି ଯଦି ପାଖରେ ଆପଣଙ୍କ କୌଣସି ପୂଜିତ ଓସ୍ତଗଛ ଅଛି ତା' ମୂଳେରେ ପୋତି ଦେଇକି ଆସନ୍ତୁ ଗଛକୁ ଆପଣ ଛୁଇଁବେ ନାହିଁ ଯେହେତୁ ରବିବାର ଦିନ ସକାଳ ହୋଇଥିବ ରବିବାର ଦିନ ଓସ୍ତଗଛକୁ ଛୁଆଯାଏ ନାହିଁ ଆପଣ ଓସ୍ତଗଛ କିଛି ଦୂରତ୍ୱ ରକ୍ଷା କରିକିରି ଗାତ ଖୋଳିକିରି ସେହି କାଗଜଟିକୁ ପୋତିଦେବେ କିମ୍ବା ଯଦି ଆପଣଙ୍କର ଘର ପାଖରେ ଓସ୍ତଗଛ ନଥାଏ ଯେକୌଣସି ନଦୀ ଜଳ ହେଉ କିମ୍ବା ନାଳ ଜଳ ହେଉ ସେଠାରେ ଜଳ ପ୍ରବାହିତ କରିଦେବେ ଅଥବା ଯଦି ନଦୀ କିମ୍ବା ନାଳ ଜଳ ନାହିଁ କିମ୍ବା ଓସ୍ତଗଛ ନାହିଁ ଯେକୌଣସି পুষ্পিত গছ মূল আপোনাক ইয়াক পোতি দে পোতিদকি চুপচাপ গৃহ প্ৰত্যাৱৰ্তন কৰিব গোড় হাত মুখক ধ ক্ৰিয়া কৰিব গোলা মৌনতা অৱলম্বন কৰি থাকে কাহটৰে কথা বাৰ্তা কৰবে নাই হেৰালোক কাচহ বা কথা বাৰ্তা কৰে নাই চুপচাপ যিবুপচাপ আচিব নিজৰ মনকথা মন মধ্য ৰখিকিৰি পোতি সময়েৰে সম্পৃক্ত গভীৰ ভাৱে ধ্যান কৰি আপোনাৰ ক্ৰিয়া সফল হওঁ এই আপোনাৰ ইষ্ট দেৱদেৱীক জানেইবে জানে কৰি ক্ৰিয়াটো সম্পাদন কৰি গৃহকু প্ৰত্যাৱৰ্তন কৰো ক্ৰিয়াটি যদি আপোনাৰ নিষ্ঠাব হৈকি গোটেই থৰ সফলতা স্পাদন কৰি দেখোন তে ধ্ৰুৱসত্য যদি কোনো নূত স্নেহ সম্পৰ্ক আপোনাৰ মানে ক'ত সৃষ্টি কৰাৰ তাহ আপোনাৰ সেই খেলৰে হি সংগঠিত হ'ব যেতিয়া আপোনাৰ ক্ৰিয়াটি কৰবে সেই নাৰীকৰ মনমস্তিতিক ইয় এইভাৱে তন্ত্ৰ সমূহিত জালৰে ছি হৈহি পাৰিব যা কি খচিয়া নিস্তাৰ পাৰিব নাই তাৰ ମନ ମସ୍ତିଷ୍କ ଇନ୍ଦ୍ରିୟ ଭିତରେ ଏଭଳି ଏକ କାମ ଭାବର ସଞ୍ଚାର ହେବ ସେ ଆପଣଙ୍କୁ ଯାଚିକରି ହିଁ ସବୁ ଦେବ ଆପଣଙ୍କୁ ମାଗିବାର କୌଣସି ଆବଶ୍ୟକ ହିଁ ନାହିଁ ଆଉ ଯଦି ବ୍ରେକପ୍ ସମସ୍ୟାକୁ ଆପଣମାନେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଥାନ୍ତି ତାହା ମଧ୍ୟ ଚମତ୍କାର ଢଙ୍ଗରେ ସଂଗଠିତ ହେବ ଆପଣଙ୍କର ପୁରାତନ ପ୍ରେମୀ ଆପଣଙ୍କୁ ମନେ ପକାଇକି ଆପଣଙ୍କୁ ଝୁରିବା ପାଇଁ ଲାଗିବ ସେ ଆପଣଙ୍କୁ ତତ୍କାଳ ଦେଖା କରିବ ମେସେଜ କରିବ କଲ୍ କରିବ ଏବଂ ଆପଣଙ୍କର ମନ କଥା ସବୁ ବୁଝିବ ଆପଣମାନେ କ୍ରିୟାଟିକୁ ଗୋଟେ ଥର କରନ୍ତୁ କିଭଳି ସଫଳତା ପ୍ରାପ୍ତ କରୁଛନ୍ତି କମେଣ୍ଟ ବକ୍ସରେ ସେୟାର କରନ୍ତୁ ଭିଡ଼ିଓ ଭଲ ଲାଗୁଥିଲେ লাইক কৰিব ভুলসাথি মেলি শেয়াৰ কৰিব ভুল নাই ভিডিঅ'ৰ ক্ষুদ্ৰ পৰিসৰ মোৰ মতে এই বিদায় দিয়া পুনি আপোনাৰ দেখা হ'ব এই ভৰি শিক্ষণীয় ভিডিঅ'ৰে সপৰ্ণ দৰ্শক বন্ধু আপোনালোকে মংগলবয় কৃপাৰ বোলে থাকো ৰক্ষীণ সৰ্্বু নিৰাময়া স্ববেভদ্ৰ আনি পাছত মা কষ্টি দূগ্বাগ ভৱেৎ ওম শাংী ওম শা ওম শাং নমস্কাৰ